ଗୋଟେ ଟୋକା ସେମିତି ଥିଲା, ତା ନାଁ ହଉଛି ଜଟ, ବାବାଜୀ ଜଟ। ହଁ, ଗୋଟେ ଜଟ ଥିଲା, ସିଏ ଟୋକାଟି କଣ 32 ଖଣ୍ଡ ହେଇଗଲାଣି, ବାହା ହେଇନାହିଁ କି ସେଟିଂ ବି କୋଉଠି କରିପାରୁ ନାହିଁ, ସିଏ ସେଟି ଅଯୋଗ୍ୟ। ଯଦି କିଏ କାହା ଆଗରେ ପଟେଇ ଦେଲା ତା ଦେହରେ ଯିବନି, ପଧାନ ଘର ପୁଅ ରାଉତ ଘର ଝିଅ, ନାୟକ ନାୟକ ଘର ପୁଅ ପଣ୍ଡା ଘର ଝିଅ, ଶୁଣା ତୁ ପଟଉ ତୋର କଣ ଅସୁବିଧା ହଉଛି। ଆଚ୍ଛା, ଇଏ ତାର ଟାର୍ଗେଟ ହଉଛି କିଏ କୋଉଠି ସେଟିଂ କରିଦେଲା, ସେଇଗୁଡ଼ାକୁ ଦେଖିବ, ନିଜେ ପାରୁନାହିଁ, ହଗି ପାରୁନି କି ପଦା ବି ଛାଡ଼ିବ ନାହିଁ। ଏଇମିତି ତାର ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି କାଳିଆ, ସିଏ ମାର୍କ କଲା ଯେ କାଳିଆ ଶଳା ଜଣକ ଘରକୁ ରେଗୁଲାର ଯାଉଛି। ଆଉ ଇଏ କହିଲା ସେ ଘରଟାକୁ ଗବେଷଣା କଲା, ସେ ଘରେ କିଏ ଅଛି, ଦେଖିଲା ଶଳା ସେ ଘରେ ଝିଅ ନାହିଁ, ଇଏ ଯାଉଛି କୁଆଡ଼େ, ଲକ୍ଷ୍ୟ କଲା ପରେ ଜାଣିଲା ଯେ ଇଏ କାଳିଆଟି ଗୋଟେ ଭାଉଜକୁ ଲାଇନ ମାରୁଛି। ଆଉ ସେ ଭାଉଜ ଯେଉଁ ସ୍ୱାମୀ ସ୍ତ୍ରୀ ଦେଇ ଜମିଟା ଚାକିରି କରିଛି, ସିଏ ମାସରେ 2-3 ଦିନ ତା ମନ ହେଲେ ଆସେ, ଭାଉଜଟି ଏକୁଟିଆ ରହୁଛି କାଳିଆ ସେଟିଂ। ଆଉ କାଳିଆ ପ୍ରାୟ 1ଟା ବେଳେ ପଳଉଛି, 2ଟା ବେଳେ ପଳେଇଯାଉଛି, ସାର୍ ଜଟ ଦେଖେଇଦେଲା, କହିଲା ଏ ଶଳା ଆସାମୀ ଧରା ପଡ଼ିଛି, ଆଉ ଧରିଦବା। ଆଉ ଦିନେ କାଳିଆ ଜଷ୍ଟ ତାଙ୍କ ଘର ଭିତରୁ ପଶିଛି, ଜଟ ଜଗିଲା ଦୁଆରେ ମୋର, କେତେବେଳେ ଶଳା ବାହାରିବୁ, ବାହାର ବାହାର ଆଜି ତୋ ସାଙ୍ଗରେ କଥାବାର୍ତ୍ତା, 2:15 ଖଣ୍ଡେ ହେବ କାଳିଆ, ମୁଁ ଚାରିଆଡ଼େ ଚାହିଁକି ଯେମିତି ମଦ ବାଟରୁ ଟୋକା ବାହାରନ୍ତିନି ମୁହଁ ବୁଝିବି, ସେମିତି ଘରୁ ମୁହଁ ବୁଝିକି ପଳେଇ ଆସୁଛି ଜଟ, କହିଲା ର କୁଆଡ଼େ ଯାଇଥିଲୁ, ହେଲେ ଟିକେ କାମ କି କାମ, କ'ଣ କାମଟା ତୋର ସେଠି, ନା ସେ ଭାଉଜ ଡାକି, ଭାଉଜ ମାନେ ତୁ କହ ତୋ ବଡ଼ ଭାଇର ବୋଉ, ତୁ ଭାଉଜ ଯେମିତି କହିପାରେ ତୁ ତୁ କାହିଁ ଯିବୁ ତାଙ୍କୁ, ତା ସ୍ୱାମୀ ନାହିଁ ଚାକିରି କରୁଛି ପଦାରେ, ସେ ଏକୁଟିଆ ସ୍ତ୍ରୀ ଲୋକଟା ରହୁଛି, କ'ଣ ପାଇଁ ଇଏ କହିଲା, ତୁ କାହିଁ ପେଟି କରୁଛୁ, ମୁଁ ଗୋଟେ ଯାଇଥିଲି, ଆମର କି ସମ୍ପର୍କ ବେ, ହେ ସାରା ଗାଁ ଲୋକଙ୍କୁ କହିବି, ତା ପୁଅର ଆସିଲେ କହିଦେବି, ସାର୍ ତମ ସଂସାରରେ ନିଆଁ ଲଗେଇଦେବି, କାଳିଆ କହିଲା ଭାଇ ରହ ତୁ କାହିଁ ପାଟି କରୁଛୁ, ମୋତେ ମାରିବୁ ନା କ'ଣ ଭିତରୁ, ମୁଁ ତ ଗୋଡ଼ ହାତ ତଳେ ପଡ଼ୁଛି, କ'ଣ ଖାଇବୁ, ମଦ ଦେବି, ମାଂସ ଦେବି, କିନ୍ତୁ ମୋ ପାଟି କରି କହିଲା, ମୋତେ କ'ଣ ଲାଞ୍ଚୁଆ ଭାବିଛୁ, ସାର୍ ତା ସ୍ୱାମୀ ଆସିଲେ କହିଦେବି, ତମେ ନଥିଲା ବେଳେ ସେ କାଳିଆ ଶଳା ତମ ଘର ଭିତରକୁ ଯାଉଛି, ତମ ସ୍ତ୍ରୀ ଇଏ କ'ଣ, କାଳିଆ କହିଲା ମୁଁ ମରିଯିବି, ତୁ ଗୋଡ଼ ହାତ ତଳେ ପଡ଼ୁଛୁ, ମୋ ସମ୍ପର୍କ ଭାଙ୍ଗିଯିବ, ପବିତ୍ର ସମ୍ପର୍କ ଆମର, ତୁ କ'ଣ କଲେ କୋଉଠି କହିବୁନି ମୋତେ କହ, ତୁ ଗୋଡ଼ ତୁ ଯାହା କହିବୁ ମୁଁ କରିବି। ଜଟ କହିଲା ମୁଁ ଥରେ ଯିବି, କାଳିଆ କହିଲା ବେଶ ନା ବେ ସିଏ ଗୋଟେ ଭଲ ଏ ମୁଁ ମୁଁ ଯିବି, ନନ୍ ସାର୍ ତା ସ୍ୱାମୀ ଆସିଲେ କହିଲା ହଉ ରହ ହେଲା ବୁଝିବା। ଆଉ ଗଲା ଯାଇକି ଭାଉଜ କହିଲା, ଭାଉଜ ଆଉ ଆମ ପବିତ୍ର ସମ୍ପର୍କ କଥା ଆମ ସାଙ୍ଗ ଜଟ ଜାଣିଦେଇଛି, ସିଏ କହୁଛି ତମ ସ୍ୱାମୀ ଆସିଲେ କହିଦେବ କ'ଣ କରିବ। ଭାଉଜ କହିଲି ମୁଁ ମରିଗଲି, ମୁଁ କ'ଣ କରିବି, ମୁଁ ସବୁ ମନା କରୁଥିଲି, ମୋ ଘରକୁ ଆସନ୍ତି ବର୍ତ୍ତମାନ, ମୁଁ କ'ଣ ମୋ ସଂସାର ଭାଙ୍ଗିଛି ବୋଲି, ମୋ ଛୁଆ ପିଲା କିଛି ହେଇନାହାନ୍ତି, ହେ ଭଗବାନେ ମୁଁ କ'ଣ କରିବି। କାଳିଆ କହିଲା ଗୋଟେ ବାଟ ଅଛି ବଞ୍ଚିଯିବା, ନା କ'ଣ ନା ସିଏ କହୁଛି ଥରେ ଆସିବ, ବାପା ରାଣା ଢିଙ୍କିଗଲି ଯିବ କୁଆଡ଼େ। ଭାଉଜ କହିଲା ହଉ ତାହେଲେ ଥରେ ଡାକ। ତା ପରଦିନ କାଳିଆ ଜଟକୁ ଡାକିକି ନେଇକି ଯାଇଛି, ଜଟ ଭାଉଜ ଇଏ ମୋ ସାଙ୍ଗ ଜଟ, ଭାଉଜ ନମସ୍କାର, ବସୁ ନା ବସ, କ'ଣ ଖାଇଥିଲ, ନା ମୁଁ ସକାଳେ ପଖାଳ ଖାଇଥିଲି, ଟିକେ ଆଳୁ ଭଜା ଦେଖି ଆଉ ବଡ଼ି ଚୁରା, ଏତିକି ଜଷ୍ଟ କଥାବାର୍ତ୍ତା ହେଇଛନ୍ତି, ମାନେ 1ରୁ 10 ଗଣିଛନ୍ତି ସେତିକି କଥା, ହଠାତ୍ କବାଟ ଠକ୍ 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 ଠକ୍। ଭାଉଜ କହିଲେ କିଏ ଲୋ, ତାଙ୍କ ସ୍ୱାମୀ ଶଳାଟି ପଳେଇଯାଇଛି ସେଦିନ, ମାନେ ଘର ଭିତରେ କାଳିଆ ଜଟ, ସ୍ୱାମୀ ଏଣ୍ଟ୍ରି। ଭାଉଜ କହିଲେ ମୁଁ କ'ଣ କରିବି, ହେ ଭଗବାନ ତମେ ଦୁଇ ଜଶା ଘର ଭିତରେ ଅଛ, କ'ଣ କରିବି। କାଳିଆ କହୁଛି ଭାଉଜ କହୁନ କ'ଣ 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 କରିବା କହୁନ। ଭାଉଜ କହିଲେ ତମେ କାଳିଆ ଗୋଟେ ପୁରୁଣା ଲୋକ, ତମେ ଖଟ ତଳକୁ ପଳା, ଜଟ ତମେ ପଟାକୁ ପଳାଅ, ଆଟୁ ଜାଣିଛନ୍ତି ଘର ଉପରେ ଯେଉଁ ଆଟୁ ପଡ଼େ, କହିଲେ ଜଟ ତମେ ଆଟୁକୁ ପଳାଅ। ଜଟ କହୁଛି ବେ ମୁଁ ଜାଣିନାହିଁ, ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋତେ କିଛି ହେବେ, ମୁଁ କ'ଣ କହି। ଜଟ ଚଢ଼ିଗଲା ଆଟୁ ଉପରକୁ କାଳିଆ ଖଟ ତଳେ, ଭାଉଜ କହିଲେ କବାଟଟା ଖୋଲିଦେଲେ, ଭାଇ ଆସିଲେ, ମାଲୋ ଆଜି ଟିକେ ଛୁଟି ମିଳିଲା, ପଳେଇ ଆସିନି, ଲୁଙ୍ଗିଟା ଦିଅ ବଦଳେଇ ଦେବା, ମାଲୁ ଟିକେ ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା ଯେଉଁ ଭାଉଜ ଦେଲେ ସେ ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ ଏଇଟା ଫ୍ୟାନ୍ ନା କ'ଣ ଭାଇ, ତୁ ସମସ୍ତେ ଏଇଟାକୁ ଦେଖିଲାକୁ ବେଶୀ ଗରମ ଲାଗୁଛି, ଗୋଟେ ଭଲ ଫ୍ୟାନ୍ ନାହିଁ। ଭାଉଜ କହିଲେ କହିଲେ ତମେ ତ ତମ ଘର ମାଲିକ, ତମ ଘର ମୋତେ କ'ଣ କହୁଛ, ହେ ଏକିଟିଆ ଲୋକଟା ମୁଁ ଘରେ ରହୁଛି, ଯେଉଁ ଗରମରେ ସିଝୁଛି ମୁଁ ଜାଣୁଛି, ମୋ ଧନ ପରା, ଗୋଟେ ଫ୍ୟାନ୍ ଗୋଟେ ଭଲ ଫ୍ୟାନ୍ ନାହିଁ, ଗୋଟେ ଏସି ଲଗେଇ ଦେଉନ। ସ୍ୱାମୀ କହିଲା ଦେଖୁଛି ତ 12,000 ଟଙ୍କା ଦରମା ପାଉଛି, 7,000 ଟଙ୍କା ଘର ଭଡ଼ା, ଖାଇବା ପିଇବା ବାବଦକୁ ତୋତେ ଦେଇଦେଉଛି, 5,000 ଟଙ୍କାରେ ମୁଁ ମାସ ଯାକ ଚଳିବି, କେଉଁଠୁ ହବ, ସେଇ ଫ୍ୟାନ୍ ହବ, ସେଇ ଏସି ହବ, ଯେଉଁଦିନ ଉପରବାଲା ଚାହିଁବେ। ଉପରେ କିଏ ବସିଛି, ଜଟ, ସିଏ ଚମକିଲା, କହିଲା ଶଳା ମୁଁ କାହିଁକି ଦେବି, ଇଏ କିନ୍ତୁ ଭଗବାନଙ୍କ ଅର୍ଥରେ କହିଛନ୍ତି, ସିଏ ଫାର୍ଷ୍ଟ ଟାଇମ୍ ନା ଜାଣିନାହିଁ, ସିଏ କହିଲା ଏଇ ମୁଁ କାହିଁକି ଦେବି, ମନେ ମନେ ଭାବୁଛି। ତାପରେ କିଛି ସମୟ ଯାଇନି, ଭାଇ କହିଲେ କ'ଣ ରୋଷେଇବାସ କରୁଛ, ଦିଅନି ସେ ଗରମରେ ମୁଁ ଖାଇଦିଏ। ଭାଉଜ କହିଲେ ଏକିଟିଆ ଲୋକ ମୁଁ ମୋ ଟିକେ କ'ଣ ଶୁଖେଇ ଶାଖେଇ ଖାଇଦେଉଛି, ତମେ ସେନା ଗୋଟେ ମନ ଇଚ୍ଛା ପଳେଇ ଆସୁଛ, କହିକି ଆସୁନ, ଆଉ ଗୋଟେ କ'ଣ ଗୋଟେ ଫ୍ରିଜ୍ ଥାଆନ୍ତା, ମୁଁ ରଖିଦେବି 3 ଦିନ ଯାଏଁ ଖାଆନ୍ତି, ହେଲେ ମୋ ଧନ। ଭାଉଜ ଗୁଡ଼ା ଯେତେବେଳେ ଭୁଲ କରିବେ ଦେଖିବ, ଭାରି ପ୍ରେମ ତାଙ୍କର ସେତେବେଳେ, ହେଲେ ମୋ ଧନ ଗୋଟେ ଫ୍ରିଜ୍ ଆଣିକି ଦେଉନ। ଭାଇ ଭାଇ ପୁଣି 12,000 ଟଙ୍କା ଦରମା, 7,000 ଟଙ୍କା ତ ତମକୁ ଦେଇଦେଉଛି, ଘରଭଡ଼ା ଫରଭଡ଼ା ଯାଉଛି, 5,000 ଟଙ୍କାରେ ମୁଁ ମାସ ଯାକ
आउ पैसा कहीं जदि से उपर वाला चाहिए देवे उपर जट पुणी चमकिला शाला एसी देवी मु फ्रिज भी देवी मु पुणी कि समय जाए भाउज कहले मालो मो हाथ के बिंधुची के हाथ में लुगा गाचबी मसला बाटी मो धन मो सुना परा गोटे ग्राइंडर आन दौन दु अढ़ हजार टाँग पड़ो भाई पुणी बार हजार टाँग दरमा सात हजार से उपर वाला चाहिए देवे आमर ओडिया गोटे कथा अच्छे तीन छाड़ धर्म छाड़ कहला भाई सब देवी भाई सब फर्स्ट टाइम मुझे जी रेगुलर आसी ताकू कौन खट तले अच्छे कालिया